ଶୁଣ ଯଦି ମୁଁ ତୋ ସାଙ୍ଗ କାନ୍ଧରେ ହାତ ପକେଇଛି ସଂସ୍କାର ନାହିଁ ସଂସ୍କାର ନାହିଁ ସଂସ୍କାର ସେ ଶିଖିଛି ତମେ କାହିଁ ତାକୁ ମାରୁଛ ବୋପା କାନ୍ଧରେ ହାତ ପକେଇବ ସଂସ୍କାର ଶିଖିଛି ମୋ ବାପା କାନ୍ଧରେ କଣ ମୁଁ ତାଙ୍କୁ ଦେଖିଦେଲି ତାଙ୍କ ବୁବୁ ନା ତା ବାପାକୁ ସୋଦୁଥିଲା ସେନ କଣ ମୁଁ ତ ସେଇଆ ମୋ ପୁଅ ତ ସେତିକି ଆଉ ତୁ ଶୋଧୁନୁ ମତେ ଆଁ? ଶୋଧୁନୁ ବାପା ଜାଣିନ ମୋ ମୁଣ୍ଡକୁ ପିତ ଜଳିବ ପୁରା ଚଢିଯିବେ କଥା ଚଢିଯିବ ଚଢିଯିବ ଚଢିଆ ଟାଇମ ହେଲେ ତୁ ଚଢିବୁ ଏବେଠୁ କାହିଁ ଚଢିବାକୁ ବ୍ୟସ୍ତ ହଉଛୁ କେମିତି କାନ୍ଦୁଛି ଦେଖୁନୁ ତା ମଲା ଏଣ୍ଡୁଅ ଭଳିଆ ପାଟି କରି କାନ୍ଦୁଛି କାହିଁ ତାକୁ ମାରୁଛ ଏଟା କୋଉଠୁ ଚୋରି ଚାରି କରି ଆଣିଛି ମତେ ଲାଗୁଛି କାହିଁ ଚୋରି କରି ଜାଣିଛ? ଆଉ ଏତେ ବଡ ଜିନିଷ ତାକୁ ଦବ କିଏ ଆଜି ଭଳିଆ ଦିନରେ ବାପା ମତେ ଆସିବ ତ କଣ ଅନ୍ତ ପୁରା ଗଳି ପଡିବ ମାଇଲେ ଆଇଲେ ମୁଁ ତମେ ତ ସବୁବେଳେ କହୁଛ ପାସ୍ ଫେଲ୍ ମତେ ଦେଖିଆ କହିଲ ଦେଖିଆ ତମେ ତମେ କୋଉ ଯାଏଁ ପାଠ ପଢୁଛ ମୁଁ ସେ ସମୟରେ ସପ୍ତମ ପାସ୍ କରିଛି କଣ